ଗଞ୍ଜାମରେ ଅଣାୟତ କରୋନା ସ୍ଥିତି, ଜିଲ୍ଲାରେ ପୁଣି ଦୁଇମୁଣ୍ଡ ନେଇଛି ମହାମାରୀ। ଏହାସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 12 ରହିଛି। ସେହିପରି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ସର୍ବାଧିକ। ଆଜି ଗଞ୍ଜାମରେ ସର୍ବାଧିକ 96 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ 1367 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠାରୁ ବଡ଼ କଥା ହେଉଛି ଜିଲ୍ଲାରେ 3 ଦିନ ଭିତରେ 4 ମୁଣ୍ଡ ନେଲାଣି କରୋନା। ସବୁଠାରୁ ଭୟଙ୍କର ସ୍ଥିତି ହେଲା ସ୍ଥାନୀୟ ସଂକ୍ରମଣ ଏବଂ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବା। ଜିଲ୍ଲାରେ ଗତ 11 ଦିନରେ 129 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ 29 ଜଣ ପୋଲିସ କର୍ମଚାରୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଆସିକା, ଶେରଗଡ଼, ଛତ୍ରପୁର ଏବଂ ବ୍ରହ୍ମପୁର ସଦର ଥାନାକୁ ବ୍ୟାପିଛି ମହାମାରୀ। ବ୍ରହ୍ମପୁର ସଦର ଥାନାକୁ ବ୍ୟାରିକେଡ୍ ନିର୍ମାଣ କରି ଜନସାଧାରଣଙ୍କୁ ଯିବାକୁ ବାରଣ କରାଯାଇଛି। କେବଳ ବ୍ରହ୍ମପୁର ସହରରେ 29ଟି ଅଞ୍ଚଳକୁ ସଂକ୍ରମଣ ବ୍ୟାପିଛି। ସ୍ଥାନୀୟ ସଂକ୍ରମଣ ଆଶଙ୍କାରେ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନିଜ ଘରଠାରୁ 1 କିଲୋମିଟର ଅଧିକ ଦୂର ନ ଯିବାକୁ ଅନୁରୋଧ କରିଛି ପୋଲିସ ପ୍ରଶାସନ। ଏହାସହ ଗାଁ ଲୋକଙ୍କୁ ସହର ଭିତରକୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛି। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକି ଏବଂ ତାଙ୍କ ଘର ଛାଡ଼ିକି ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ନିଜ ପାଇଁ ସବୁବେଳେ କଣ୍ଟାକ୍ଟ ଡାଇରୀ ମେଣ୍ଟେନ୍ କରିକି ରଖନ୍ତୁ। ଆପଣମାନେ କୌଣସି ପବ୍ଲିକ କଂଗ୍ରେଗେସନରେ ଅଥବା ଗହଳିରେ ସାମିଲ ହୁଅନ୍ତୁ ନାହିଁ। ଯଦି କିଏ ବ୍ୟକ୍ତି ପବ୍ଲିକ ଗ୍ୟାଦରିଂ ୟା କୌଣସି ଫଙ୍କସନ୍, ରିଲିଜିୟସ୍ ଫଙ୍କସନ୍ ୟା ଆଉ କିଛି ଗହଳିରେ ଯଦି ସାମିଲ ହେବ ଅର୍ ଯଦି ତାଙ୍କ କରୋନାର ବାଧା ହେବ, ତାହେଲେ ଆମେ ଏ ଯେଉଁ ପ୍ରୋଗ୍ରାମର ଆୟୋଜନକର୍ତ୍ତା ଅଛନ୍ତି ତାଙ୍କ ଖିଲାଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଗଞ୍ଜାମ ଜିଲ୍ଲାରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। ପୁଣି ହିଞ୍ଜିଳିର ୱାର୍ଡ ନମ୍ବର 6, 10 ଓ 12କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଛତ୍ରପୁର ଏନ୍ଏସ୍ସିରେ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭଞ୍ଜନଗର ସହର ଏନ୍ଏସ୍ସିର 6 ଓ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଛି। ଭଞ୍ଜନଗର ଉପଖଣ୍ଡକୁ ଲାଗିଥିବା 6ଟି ଗାଁକୁ ବଫର ଜୋନ୍ ଘୋଷଣା ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏସ୍ସିର ଦୋକାନ ବଜାର ବନ୍ଦ ରହିଛି। ସେହିପରି ଛତ୍ରପୁରର ବାରକସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। କବିସୂର୍ଯ୍ୟନଗର ବ୍ଲକର ଏ ବାଲିଡ଼ା ଗାଁକୁ ଆଜିଠୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ହୋଇଛି। ସବୁଠାରୁ ଚିନ୍ତାରେ ପଡ଼ିଛନ୍ତି ପ୍ରବାସୀ, କାରଣ ସଂଗରୋଧ ଅବଧି ସରିଗଲା। ଘରେ ରହିଲେ କିନ୍ତୁ ଲକ୍ଷଣ ନଥିବା ହେତୁ ତାଙ୍କର ଟେଷ୍ଟ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ବି ସବ୍ ଟେଷ୍ଟ କରୁନାହାନ୍ତି। ସେମାନେ ପ୍ରବାସୀ ଯାଜନ ଆଣିକି 14 ଦିନ କ୍ୱାରେଣ୍ଟାଇନ୍ ରଖି ପୁଣି ହୋମ୍ କ୍ୱାରେଣ୍ଟାଇନ୍ କରିଦେଉଛନ୍ତି। ଏଇଟା ସରକାରଙ୍କୁ ବିନୀତ ଅନୁରୋଧ ଯେ ସେମାନେ କୌଣସି ଆଶା ଦିଦି ନହେଲେ ସମୟଙ୍କ ଥ୍ରୁରୁ ଏଇଟା କରାଯାଉ। ସଟ୍ଡାଉନ୍ ଅଞ୍ଚଳରେ ସମସ୍ତ କୋର୍ଟ ବନ୍ଦ ରହିବ। କୋର୍ଟ ବନ୍ଦ ରହିବା ନିଷ୍ପତ୍ତି ଏଣିକି ଜିଲ୍ଲା ଜଜ୍ମାନେ ନେଇପାରିବେ। ହାଇକୋର୍ଟର ଫୁଲ୍ କୋର୍ଟରେ ରବିବାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କୋର୍ଟ ବନ୍ଦ କରିବା ପାଇଁ ହାଇକୋର୍ଟଙ୍କ ଅନୁମତି ଆବଶ୍ୟକ ପଡ଼ୁଥିଲା। ଏହାକୁ କୋହଳ କରାଯାଇ ଜିଲ୍ଲା ଜଜ୍ଙ୍କୁ ଅଧିକାର ପ୍ରଦାନ କରାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ, ଆସିକାରୁ କ୍ଷୀରୋଦଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦର୍ଗଷ୍ଟିଙ୍ଗ।